ଆମେ କୃଷି ଋଣ ଛାଡ଼ିବୁ, ଏକଥା କହିଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ଆଉ ତାପରେ ଆରମ୍ଭ ହୋଇଛି ରାଜନୀତି, ଚାଷୀ ଆଉ ଚାଷକୁ ନେଇ ରାଜନୀତି। ଏବେ ସରକାରଙ୍କ ଭୂମିକା ଉପରେ ନଜରକୁ ନେଇ ସ୍ୱତନ୍ତ୍ର ଉପସ୍ଥାପନକୁ ସ୍ୱାଗତ କରୁଛି, ମୁଁ ସସ୍ମିତା। ଦୁଇ ହଜାର 2019ରେ ଆମେ କ୍ଷମତାକୁ ଆସିଲେ ଆମେ ରାଜ୍ୟର କୃଷକମାନଙ୍କର ଋଣ ଛାଡ଼ କରିବୁ, ଏଭଳି ଘୋଷଣା କରିଛନ୍ତି ବିଜେପିର ବରିଷ୍ଠ ନେତା ତଥା କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ବିଜେପି କୃଷକ ମୋର୍ଚ୍ଚା ବୈଠକରେ ଯୋଗଦେଇ ଶ୍ରୀ ଜୁଏଲ ଓରାମ କହିଛନ୍ତି ଯେ 2016 ମସିହାରେ ରାଜ୍ୟର ମୁଖ୍ୟମନ୍ତ୍ରୀ MSP ଉପରେ 100 ଟଙ୍କା ବୋନସ ଦେବା ଲାଗି ଘୋଷଣା କରିଥିଲେ ବି ତାହା ଏପର୍ଯ୍ୟନ୍ତ ଲାଗୁ କରିପାରିଲେ ନାହିଁ। ଦୀର୍ଘ 18 ବର୍ଷ ଶାସନ ପରେ ବି ଆଜି ଚାଷୀକୁଳ ହତାଶ ହୋଇଛି, ଏପରିକି କୌଣସି ଉପାୟ ନ ପାଇ ଚାଷୀ ଶେଷରେ ଆତ୍ମହତ୍ୟା ଭଳି କଠୋର ନିଷ୍ପତ୍ତି ନେବାକୁ ବାଧ୍ୟ ହେଉଛି। ଯଦି ମୁଖ୍ୟମନ୍ତ୍ରୀ ଚାଷୀଙ୍କ ପାଇଁ ଅନେକ ଯୋଜନା କରୁଥିବାର ଡିଣ୍ଡିପ ପିଟୁଛନ୍ତି, ତେବେ କୃଷି ଋଣ ଛାଡ଼ କରିବାରେ ସରକାର କାହିଁକି ଏତେ ବିଳମ୍ବ କରୁଛନ୍ତି ବୋଲି ସେ ପ୍ରଶ୍ନ କରିଛନ୍ତି। ଶ୍ରୀ ଜୁଏଲ ଓରାମଙ୍କୁ କୃଷି ଋଣ ଛାଡ଼ ନେଇ ଏଭଳି ଖୋଲାଖୋଲି ଘୋଷଣା କରିବା ପରେ ରାଜ୍ୟରେ ଋଣ ଛାଡ଼ ନେଇ ପୁଣି ଥରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। 2 ଦିନ ତଳେ କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ କୃଷି ଋଣ ଛାଡ଼ ନେଇ ସୂଚନା ଦେଇଥିବା ବେଳେ ଚୂଡ଼ାନ୍ତ ନିଷ୍ପତ୍ତି ମୁଖ୍ୟମନ୍ତ୍ରୀ ନେବେ ବୋଲି କହିଥିଲେ। ଏଠାରେ ଉଲ୍ଲେଖ କରାଯାଇପାରେ ଯେ ରାଜ୍ୟର କୃଷକମାନଙ୍କ ଉପରେ ପ୍ରାୟ 30,000 କୋଟି ଟଙ୍କାର କୃଷି ଋଣ ଥିବାବେଳେ ଏହାକୁ ଛାଡ଼ କରିବା ପାଇଁ ଦୀର୍ଘ ଦିନରୁ ଦାବି ହୋଇ ଆସୁଛି। ନିକଟରେ କର୍ଣ୍ଣାଟକ ସରକାର କୃଷକମାନଙ୍କ ଋଣ ଛାଡ଼ କରିବା ପରେ ଓଡ଼ିଶାରେ ଅନୁରୂପ ଋଣ ଛାଡ଼ ପାଇଁ ଦାବି ଜୋରଦାର ହୋଇଥିବା ବେଳେ ଜୁଏଲଙ୍କ ଏଭଳି ଖୋଲା ମନ୍ତବ୍ୟ ରାଜ୍ୟ ରାଜନୀତିକୁ ସରଗରମ କରିଛି। ତେବେ ଦେଖିବାର କଥା ବିଜେପି ବିଜେଡ଼ି କଳିରେ ଚାଷୀ କେତେ ଲାଭବାନ ହେଉଛି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ODISHAMobileTV.com। ନମସ୍କାର।